ये तदंत था किए करूं थी आपन मान को किए करूं थी तदंत था हिंदू माने कि क्रिश्चियन माने ପଚିଶ ତାରିଖ ଦିନ ଡଙ୍ଗା ଆରମ୍ଭ ହେଲା ସେଦିନ ଆମ ସ୍ୱାମୀକୁ ଆଣିଦେଲା ହାଣି ଦେଇକି ଆଉ ବଣରେ ଫିଙ୍ଗି ଦେଇଥିଲା ଆଉ ଏକା ଇଆଡ଼େ ବସାନା ଗାଟି ଏକା ରୋଗ ସତାନି ନାଇଁ ଜାମେ ତୁହାସେରୁ ତୁହାନା ଗାଟି ରଣ୍ଡା କାହାଠୁ କାହାଠୁ ନେଖାଡ଼େ କାହାଠୁ ରଣ୍ଡା ରାସା ଜିଆସେରୁ ଏବାଡ଼େ ଗୋଟେ ଖାଜୁରୁ ଓଆନା ଗାଟି ଆନୁ ଇରିମ୍ବା କାତ୍ଲିକ ମାଇ ତୋର ଦାନିଆନ ସମାଜ ଗୀତେ ଗିଆନା ଗାଟାନୁ ଗୋଟେ ଏବେ ସେଦିନ ପରେ ନା ଇଡୁ ତାଜିଆ ତେରୁ ତାଜିଆନା ଗାଟି